ଖାଇବେ ମୋ ଜେଜି ମାନେ ଦେଇଛନ୍ତି ମୋତେ ଆଉ ଜେଜି ମା ପାନ ଖିଆ ଜେଜି ମା ଖାଇବ ଏଇଟା ନା ତାଙ୍କ ଗେରସ୍ତ ତାଙ୍କୁ ପାନ ଖାଇବା ଶିଖେଇଛି ସିଏ କାଇଁ ନାତୁଣ୍ଡ ଖଟା ଖାଇବେ କିଏ ଶିଖେଇଲା ତମ ବାପ ଘର ଶିଖେଇଛନ୍ତି ନା ତମ ଗେରସ୍ତ ଶିଖେଇଲା ମୋ ଦିଦି ଜେଜି ତମେ ପରା କହୁଥିଲ ଅଲେଖରେ ଆଉ ତୁ ଶିଖେଇଲେ ବୋଲି ମାନେ ତମ ଗେରସ୍ତ ଏବେ କଣ କହୁଛ ମୋ ଦିଦି ଗୋଡ଼ଉଛ ଆଉ ଯାଉ ୟାଙ୍କ ଦାନ୍ତ ପୁରା ଚିକ୍ ଚିକ୍ କରୁଛି ତମେ ବି ତ ଲାଜ କରୁଛ ଆଉ ସୁନ୍ଦରୀ ଜେଜି ମା ତମେ ବାହାହେଇଯ ଏମିତି ପାନ ଖାଇଛନ୍ତି ଯେ ଦାନ୍ତ ଗୁଡାକ ପୋଲ ଭଳିଆ ଘସି ହେଇଯାଇଛି ମୁଁ ତମେ ଚାରି ଜଣ ଗୋଟେ କୋଶ୍ଚିନ୍ କରୁଛି ଯିଏ ମୋ କୋଶ୍ଚିନ୍ ଆନ୍ସର ଦେଇଦବ ତାକୁ ମୁଁ କଣ ଦେବି ଖଟା ନା ଯଦି ନ କହି ପାରିଲ ତାହେଲେ ତମେ କୁହ ମୁଁ ତମ ସାଙ୍ଗରେ ମୁଁ କଣ କରିବି କଣ କରିବ ମୁଁ ଆମେ ତମେ ମୋ ପାଇଁ ଗୀତ ଗାଇବ ଗୀତ ଆମକୁ ଆସିନି ଦିଅ ତାହେଲେ ତମ ଗେରସ୍ତ ନା କୁହ ଆଠ ହାତ ଗମ୍ଭୀର ବୋଲି ଗୋଟେ ଆଠ ହାତର ଘର ଦଶ ହାତର ଦିଅ ମାନେ ଦୁର୍ଗା ମା କେମିତି ଗଢିଲା ତାକୁ କୁମ୍ଭାରର ପୁଅ ଏବେ ବୁଝିଲ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।